ଆମ ଗପ। ଆଜି ଆମେ ଶୁଣିବା ରାଜାଙ୍କ ସୁନା ଲୋଭ। କାନ୍ଧାହାର ନାମକ ଏକ ରାଜ୍ୟ ଥିଲା। ସେ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ଗୋଟିଏ ବଡ଼ ସାମ୍ରାଜ୍ୟଟିଏ ଥିଲା। ସେ ଗୋଟିଏ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ରାଜାଙ୍କର ଏକ କନ୍ୟା ସନ୍ତାନଟିଏ ଥିଲା। ସେ ଖୁବ୍ ସୁନ୍ଦର ଓ ବୁଦ୍ଧିମତୀ ମଧ୍ୟ ଥିଲେ। ଆଖପାଖ ରାଜ୍ୟରେ ତାର ଭଲ ପ୍ରସିଦ୍ଧି ଥିଲା। ରାଜା ତାଙ୍କ ଝିଅକୁ ଖୁବ୍ ଭଲ ପାଉଥିଲେ। ବାପା ଝିଅ ଥିଲେ ରାଜ ପରିବାର ଖୁସିରେ ମହକି ଉଠୁଥିଲା। ରାଜା ନିଜର ଝିଅକୁ ଯେମିତି ଭଲ ପାଆନ୍ତି, ସୁନା ଅଳଙ୍କାର ପ୍ରତି ମଧ୍ୟ ସମାନ ଦୁର୍ବଳତା ଥିଲା। ରାଜା ଈଶ୍ୱର ବିଶ୍ୱାସୀ ମଧ୍ୟ ଥିଲେ। ଅନେକ ସମୟରେ ସେ ଲକ୍ଷ୍ମୀ ଦେବୀଙ୍କୁ ଆହ୍ୱାନ କରୁଥିଲେ। ହେ ଦେବୀ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। ମୋତେ ତ ଆପଣ ଅନେକ କିଛି ଦେଇଛନ୍ତି। ମୋ ମନ ଭିତରେ ଥିବା ଶଙ୍କାକୁ ଦୂର କରନ୍ତୁ ମା। ଲକ୍ଷ୍ମୀ ଦେବୀ ରାଜାଙ୍କ ପ୍ରାର୍ଥନା ଶୁଣି କହିଲେ, ହେ ବତ୍ସ୍ୟ, କୁହ କି ବର ଦରକାର ତୁମକୁ? ମା, ମୋତେ ଗୋଟେ ଏମିତି ବର ଦିଅନ୍ତୁ ଯେମିତି ମୁଁ ଯାହାକୁ ଛୁଇଁବି ତାହା ସୁନା ପାଲଟି ଯିବ। ତଥାସ୍ତୁ ବତ୍ସ୍ୟ। ରାଜା ଖୁସି ହୋଇ ପ୍ରାସାଦ ଆଡ଼କୁ ଚାଲିଲେ। ଏହା ସତ୍ୟ କି ନାହିଁ ଦେଖିବାକୁ ଚାହିଁଲେ। ତେଣୁ ସେ ପରୀକ୍ଷା କଲେ। ପ୍ରଥମେ ସେ ରାଜପ୍ରସାଦର ଗୋଟିଏ ଖମ୍ବକୁ ଛୁଇଁଲେ। ତାହା ଦେଖୁ ଦେଖୁ ସୁନା ପାଲଟି ଗଲା। ଆରେ ବାଃ, ଏ ତ ଖୁବ୍ ଚମତ୍କାର, ସୁନାରେ ଝଲମଲ। ରାଜା ଖୁସିରେ ବିଭୋର ହେଲେ। ସେ ବଗିଚା ଆଡ଼କୁ ଯାଇ ଅତି ଆନନ୍ଦରେ ଫୁଲ ଗଛ, ଲତା ଆଦିକୁ ଛୁଇଁବାକୁ ଲାଗିଲେ। ଦେଖୁ ଦେଖୁ ସବୁ ସୁନା ପାଲଟି ଗଲା। ଏହା ସତ୍ୟ ବୋଲି ଜାଣି ରାଜା ବହୁତ ଖୁସି ହେଲେ। ଓହୋ, ଅତି ସୁନ୍ଦର। ବହୁତ ଦିନର ସ୍ୱପ୍ନ ମୋର ନିଶ୍ଚିନ୍ତ ପୂରଣ ହେବ। ମୋ ରାଜମହଲକୁ ମୁଁ ସୁନା କରିଦେବି। ଆଉ ଏ ଆଖପାଖ ସମସ୍ତ ରାଜ୍ୟମାନଙ୍କ ଠାରୁ ହେବି ଧନୀଶୀଳ ଓ ପ୍ରଭାବଶାଳୀ। ପ୍ରଭାବଶାଳୀ ରାଜା। ଏମିତି ସ୍ୱପ୍ନ ଓ ରଙ୍ଗୀନ କଥାବାର୍ତ୍ତାରେ ଅନେକ ସମୟ ଗଲା। ରାଜାଙ୍କ ଝିଅ ବଗିଚାର ଫୁଲମାନଙ୍କୁ ଖୁବ୍ ପସନ୍ଦ କରେ। ହଠାତ୍ ସେ ବଗିଚା ଭିତରକୁ ପ୍ରବେଶ କରିଛି। ଦେଖେ ତ, ଏ ଚଣ୍ଡାଳ ବୋଧେ କାହାର? ମୋର କୋମଳ ଫୁଲ ଓ ଗଛମାନଙ୍କୁ ସୁନା ପଥରରେ କିଏ ପରିଣତ କରିଛି? କିଏ ସେ ଚଣ୍ଡାଳ? ଫୁଲ ଗଛ ଯିଏ ବି କରିଛି ମୁଁ ତାକୁ ଛାଡ଼ିବି ନାହିଁ। ଝିଅ କଇଁ କଇଁ ହୋଇ କାନ୍ଦି କାନ୍ଦି ରାଜାଙ୍କ ଦରବାରରେ ପହଞ୍ଚିଗଲା। ବାପା, ବାପା। କିଏ ସେ ଚଣ୍ଡାଳ? ମୋ ସୁନ୍ଦରୀ ଝିଅ ଆଖିରେ ଲୁହ କିଏ ଦେଲା? ରାଜା ଝିଅ ସବୁ କଥା କହିଲା। ରାଜା ଝିଅକୁ ଖୁବ୍ ଭଲ ପାଆନ୍ତି। ବ୍ୟସ୍ତ ବିବ୍ରତ ହୋଇ ଝିଅକୁ ସାନ୍ତ୍ୱନା ଦେବାକୁ ଚାଲିଗଲେ ଏବଂ ଝିଅକୁ ଛୁଇଁଦେଲେ। ହଠାତ୍ ଦେଖୁ ଦେଖୁ ଝିଅ ସୁନାରେ ପାଲଟି ଗଲା। ସମସ୍ତ ରାଜକର୍ମଚାରୀ ଆଶ୍ଚର୍ଯ୍ୟ। ହାୟରେ ବିଧାତା, ମୁଁ ଏ କ'ଣ କଲି? ମୋ ହୃଦୟରୁ ଭଲ ପାଉଥିବା ଝିଅକୁ ନିଜେ ପଥର କରିଦେଲି। କ'ଣ ହେବ ମୋର ଏ ସୁନା? ରାଜା କାନ୍ଦିବାକୁ ଲାଗିଲେ। ପୁରା ରାଜ ପରିବାର ଓ ପ୍ରାସାଦ ନିସ୍ତବ୍ଧ ଓ ସୁନସାନ ପାଲଟିଗଲା। ଦେଖୁ ଦେଖୁ ସଞ୍ଜ ହୋଇ ରାତି ହେଲା। ରାଜାଙ୍କୁ ଭୋକ ହେବାରୁ ସେ ଖାଇବାକୁ ଗଲେ। ଦୁଃଖରେ ଇଚ୍ଛା ନଥିଲେ ମଧ୍ୟ ବଞ୍ଚିବାକୁ ତ ଖାଇବାକୁ ପଡ଼ିବ। ରାଜା ଖାଦ୍ୟ ଥାଳିକୁ ଛୁଇଁବା କ୍ଷଣି ପୁଣି ସମାନ ଘଟଣା ଘଟିଲା। ରାଜା ଖାଇପାରିଲେ ନାହିଁ। ମନ ଦୁଃଖ, ପେଟରେ ଭୋକ, ହେଲେ କୌଣସି ଉପାୟ ନାହିଁ। କ'ଣ ଯେ ମୁଁ କରିବି? କିଛି ବୁଦ୍ଧି ବାଟ ଦେଖାଯାଉନି। ରାଜାଙ୍କୁ ଖୁବ୍ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଗଲେ। ସେ ଯେତେବେଳେ ପାଣିକୁ ଛୁଇଁଲେ, ପାଣି ମଧ୍ୟ ସୁନାରେ ପାଲଟିଗଲା। ଲାଗୁଛି ଆଜି ଉପାସ ଭୋକରେ ବିଶ୍ରାମ ନେବାକୁ ପଡ଼ିବ। ସକାଳ ହେଲା। କାଉ, କୋଇଲି, କୁକୁଡ଼ା ଶବ୍ଦ ଶୁଭିଲା। ରାଜା ଶଯ୍ୟା ତ୍ୟାଗ କରି ଦେଖନ୍ତି ତ ତାଙ୍କର ଖଟ, ତକିଆ, ଚଦର ଶେଷକୁ ଏସବୁ ସୁନା ପାଲଟି ଗଲା। ବାଃ, ଚମତ୍କାର। ଲାଗୁଛି ଏପରି ମୋ ଜୀବନଟା ବି ଚାଲିଯିବ।
ଏମିତି କହି ରାଜା ଚାଲିଲେ ନୂତନ ବସ୍ତ୍ର ପରିଧାନ କରିବାକୁ। ବସ୍ତ୍ରକୁ ଛୁଇଁଛନ୍ତି କି ନାହିଁ, ବସ୍ତ୍ର ମଧ୍ୟ ସୁନା ପାଲଟିଗଲା ଓ ତାଙ୍କ ଦେହରେ ଥିବା ବସ୍ତ୍ର ମଧ୍ୟ ସୁନା ପାଲଟିଗଲା। ବସ୍ତ୍ର ଗୁଡ଼ିକ ଖୁବ୍ ଓଜନିଆ ହୋଇଗଲା। ରାଜା କୁଆଡ଼କୁ ହଲି ପାରିଲେ ନାହିଁ। ଏପରି ଅବସ୍ଥା ଦେଖି ନିଜେ ନିଜକୁ ଅସହାୟ ମନେ କଲେ ଓ ମନ ଦୁଃଖରେ ଦେବୀଙ୍କୁ ସ୍ମରଣ କଲେ। ଦେବୀ, ହେ ମୋ ମା। ହେ ବତ୍ସ୍ୟ, କୁହ, ମୁଁ ଭାବୁଛି ତୁମେ ତୁମ ଜୀବନରେ ଅନେକ ସୁନା ଏକାଠି କରିଥିବ ଏବଂ ଧନୀ ଓ ପ୍ରଭାବଶାଳୀ ରାଜା ହୋଇଥିବ। କ୍ଷମା କର ଗୋ ମା, କ୍ଷମା କର। ଆପଣ ତ ସର୍ବଜ୍ଞ। ମୋ ଦୁଃଖ କ'ଣ ଆପଣ ଦେଖିପାରୁନାହାନ୍ତି? ମା, ମୋର ସୁନା ରୂପା ଦରକାର ନାହିଁ ମା। ମୋତେ ଦୁଃଖରୁ ଉଦ୍ଧାର କର ମା। ହେ ରାଜା, ତୁମେ ତ ଜାଣିଲ, ତୁମେ ତୁମ କର୍ତ୍ତବ୍ୟ କରିଚାଲ। କର୍ମ ଅନୁସାରେ ଧନ ଜନ ସବୁ ପ୍ରାପ୍ତ ହେବ। ଦେବୀ ରାଜାଙ୍କୁ ଚମତ୍କାରରୁ ମୁକ୍ତି ଦେଲେ। ହେ ରାଜା, ତୁମେ ଯାଇ ନଦୀ ଜଳ ଆଣ ଏବଂ ସମସ୍ତଙ୍କ ଉପରେ ଛିଞ୍ଚନ କର। ସେମାନେ ପୁଣି ତୁମ ପାଖକୁ ଫେରି ଆସିବେ। ପ୍ରଣାମ ଦେବୀ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ସଦା ସୁଖୀ ରୁହ। ରାଜା ନଦୀକୁ ଗଲେ। ନିଜ ହାତରେ ଜଳ ଆଣି ସୁନା ପାଲଟିବା ସମସ୍ତଙ୍କୁ ଜଳ ସିଞ୍ଚନ କଲେ। ଗଛ ଲତା, ରାଜପ୍ରସାଦ ଓ ରାଜାଙ୍କ ପ୍ରିୟ କନ୍ୟା ସମସ୍ତେ ନୂତନ ଜୀବନ ପାଇଲେ ଓ ଖୁସିରେ ରହିଲେ। ଏ ଗପରୁ ଆମେ କ'ଣ ଶିଖିଲେ? ଯଦି ଆମେ ଅଧିକ ଲୋଭ କରିବା ତାହେଲେ ପରିଣାମ ରାଜାଙ୍କ ପରି ହବ। ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା।